ସ୍ୱର୍ଣ୍ଣଲତା ସାହୁ ଯେ ମାଇଲା ତାଙ୍କ ନା କଣ ଭଲ ନା ଦେନ ନା ସେ ଯିଏ ଯୋଉ ମାଇଲା ଯିଏ ଲୋକଟା ସେ ଦି ଜଣ ମିଶିଛନ୍ତି ମିଶିକି ମାରିଛନ୍ତି ସେ ଜଣ ମିଶିକି ମାରିଛନ୍ତି ବିଲରେ ମୋ ଗାଈ ନେଇକି ଯାଇଥିଲା ତାକୁ କୋଦାଳରେ ହାଣି ଦେଇଛି। କଣ ପାଇଁ ମାଇଲେ? ଆମର ଆଗରୁ ଜମି ବାଡି କେସ୍ ଥିଲା ସବୁ ଦୁଟି ଯାଇଥିଲା ସେ ସେଇ ରାଗରେ ମାରି ଦେଇଛି ତାକୁ ସେଇ ରାଗରେ ତାକୁ ମାରି ଦେଇଛି। ଏ ଘଟଣା କେତେବେଳେ ହେଇଛି? ଆଜି ସକାଳେ ଛାଡିକି ଗଲେ ଏମିତି ସବୁ କରିଛନ୍ତି। ସେ କେତେ ବାଟ ଯିବ? ତାକୁ ଡୋଜର ଆଣିକି ଭାଙ୍ଗ ତାକୁ ବି ମାନ ପଚିକି ତା ଘରକୁ ଡୋଜର ଆଣିକି ଭାଙ୍ଗ ସବୁ ତାକୁ ବି ମାରି ଦିଅ ତା ପରିବାର ମାରି ଦିଅ ତାପରେ ତାକୁ ବି ମାରି ଦିଅ ତା ଘରେ ଏବେ ସେ ବୁଢୀ ଅଛି ସେ ବୁଢୀକି ବି ଅନାଟିଅ ସେ ଜାଣି ଶୁଣିକି ବୁଢୀକି ତା ଘରେ ଛାଡିକି ଯାଇଛନ୍ତି ସମସ୍ତେ ଘରେ ମାଗିଆ ବୁଢୀ ଏକା କେମିତି ରହିଲା ଏଇ ତ ନା ଦିଲା ଘରେ ଏ ବୁଢୀ ଏକା କେମିତି ରହିଲା। ସ୍ୱର୍ଣ୍ଣଲତା ସାହୁ ଯିଏ ମାଇଲା ତାଙ୍କ ନା କଣ ଆଉ ତା ପୁଅ ଗାଳିଆ ଭଲ ନା ଦେନ ନା ସୋମନାଥ ସାହୁ ତା ଭଲଟା ତା ପୁଅ ଭଲଟା ସେ ଯିଏ ଯୋଉ ମାଇଲା ଯିଏ ଲୋକଟା ସେ ଦି ଜଣ ମିଶିଛନ୍ତି ମିଶିକି ମାରିଛନ୍ତି ସେ ଜଣ ମିଶିକି ମାରିଛନ୍ତି ବିଲରେ ମୋ ଗାଈ ନେଇକି ଯାଇଥିଲା ତାକୁ କୋଦାଳରେ ହାଣି ଦେଇଛି। କଣ ପାଇଁ ମାଇଲେ? ଆମର ଆଗରୁ ଜମି ବାଡି କେସ୍ ଥିଲା ସବୁ ଦୁଟି ଯାଇଥିଲା ସେ ସେଇ ରାଗରେ ମାରି ଦେଇଛି ତାକୁ ସେଇ ରାଗରେ ତାକୁ ମାରି ଦେଇଛି। ଏ ଘଟଣା କେତେବେଳେ ହେଇଛି? ଆଜି ସକାଳେ ତା ଘର ତାଲା ପକେଇ ଦେଇଛି ତା ଘରେ ଆଉ କେହି ନାହାନ୍ତି ସେ ଆଗରୁ ଯାଇଛନ୍ତି ନା କିଏ ଏମିତି କରିଛି? ଅଗୁରା ଅଗୁରା ଆଉ ତା ପୁଅ ଦି ଜଣ ମିଶିକି କାଳିଆ ଏଇ ଦି ଜଣ ଆଗରୁ ପ୍ଲାନିଂ କରିକି ମାରିଛନ୍ତି। ତାଙ୍କ ପରିବାର ସମସ୍ତେ ବାପା ଝୁଅ ପୁଅ ସମସ୍ତେ ତାଙ୍କ ପରିବାର ମିଶିକି ସମସ୍ତେ ମିଶିକି ତାଙ୍କ ପରିବାର ସମସ୍ତେ କଣ କହିଲେ ପଚାରି ଆସିକି ଏଠି ରହିକି ତାକୁ ଦୁନିଆ ଖୋଜିକି ଆଣି ତାକୁ ମାରୁନାହାନ୍ତି କହିଲେ ମୋ ନାଁ ଉଦୟନାଥ ବେହେରା। କଣ ହେଇଛି ଘଟଣା? ଆମେ ଏବେ ଆସିକି ଦେଖିଲୁ ନଥିଲୁ ମୁଁ କାମରେ ଯାଇଥିଲି ଆସିକି ଦେଖିଲା ବେଳକୁ ଏମିତି ଘଟଣା ହେଇଛି ଆମେ ଆସିଛୁ ଏ ଜାଗା ଉପରକୁ ଟିକେ। କିଏ ସେ ଯୋଉ ଯିଏ ମର୍ଡର ହେଇଛନ୍ତି ସେ କିଏ ସେ ମର୍ଡର ଯିଏ ହେଇଛନ୍ତି ସେ ତାଙ୍କ ଘରର ବୋହୁ ଜଣେ ପରିବାର ନାଁଟା ମୁଁ କହିପାରିବିନି କିନ୍ତୁ ତାଙ୍କ ସ୍ୱାମୀ ହାଣ୍ଡିକ୍ୟାପ୍ଟ ଲୋକ ଆଉ 20 ବର୍ଷ ଝିଅ ଗୋଟେ 18-20 ବର୍ଷର ଅଛି ଶୁଣା ହଉଛି ତା ଦାଦି କୁଆଡେ ନେଇକି ବିଲରେ ହାଣି ଦେଇଛି। ଆପଣମାନେ କଣ ଚାହୁଁଛନ୍ତି? ଆମେ ଚାହୁଁଛୁ ତାଙ୍କ ପରିବାର ସହ ଆରେଷ୍ଟ କରି ତାକୁ ଭିତରକୁ କୋର୍ଟ ଫରୱାର୍ଡ କରନ୍ତୁ। କଣ ନେଇକି ଯାଉଥିଲେ? ଫାଉଡା ନେଇଥିଲେ? ଧରିଥିଲା ମୁଁ ଦେଖିଛି
फावड़ा धरला से चाकुना बोले ठिया होता ସେଇ ଫାଉଡ଼ାରେ ଆଣିଛି ନାଇଁ से कटुरे हाणी जे देखी जे घास करदेला से कटुरे हाणी ये ताकू कौन करता मैं पूजा घर बो जानलो कटुरे हाणी एते बड़ कटुरी गोटा लेके आइछि से हाणी तक ये कटुरी लेके जाइछि जो कटुरीटा लेके जाइछि ताक पतारानी से कटुरी अछि घरे ए देखो सुनो सुनो बेक रे पुलिस जे ताम स्त्री कहूछि स्त्री बोल वो